ଉନ୍ନତି ଖୋଲା ହେଇଛି ସୁରେଶ ଚନ୍ଦ୍ର ବେହେରା। ଆଚ୍ଛା, ଆପଣ ତ ଏ ଗଭର୍ଣ୍ଣିଂ ବଡିରେ ଥିଲେ, ଆପଣଙ୍କୁ ସେଇ ସମୟରେ ଅପୋଜ୍ କଲେନି? ଅପୋଜ୍ କରିଛି, ଅପୋଜ୍ କଲା ଲୋକ ମୋତେ ମେମ୍ବରରୁ ବାହାର କରାହେଲା, ଷ୍ଟାଫ୍ ରଖାହେଲା, ଷ୍ଟାଫ୍ରୁ ପୁଣି ବେନିଫିସିଆରୀ କରାହେଲା। ଆଚ୍ଛା, ଆପଣ କ'ଣ ଦେଖିଲେ ଯେ କ'ଣ ଅପୋଜ୍ କଲେ? ଆପଣ କ'ଣ ଦେଖିଥିଲେ ଏମିତି ଆପଣ କଷ୍ଟ ଲାଗିଲା, ଆପଣ ଅପୋଜ୍ କଲେ, କ'ଣ ଦେଖିଲେ? ସୁରେଶ ସବୁ ଝିଅକୁ ବାରଟା ରାତିରେ ଡାକିବ, ଆଉ ସୁରେଶ କଥା ଯଦି ଯିଏ ମାନିବ ସେଇଠି ରହିବ, ଯଦି ନ ମାନିବ ସେଇଠି ରହିପାରିବ ନାହିଁ। ଆପଣ ନ ମାନିଲେ ବୋଲି ବାହାର କରିଦେଲେ ଆପଣଙ୍କୁ? ମୁଁ ନ ମାନିକି ବାହାର କରିଦେଲି। କ'ଣ କହିଲେ ଆପଣ? କିଛି ଅଭଦ୍ରାମୀ କରିଛନ୍ତି ସେ? ମୁଁ ଏଫଆଇଆର ଦେଇଛି, କରିଛି କି ନାହିଁ ଯେ ମୁଁ ଏଫଆଇଆର ଦେଇଛି। ଏଫଆଇଆର କ'ଣ ଲେଖିଥିଲେ କୁହନ୍ତୁ, ସେଇଟା ମୁଁ କହିପାରିବିନି, ମୁଁ ତ ଏଫଆଇଆର ଦେଇଛି, ସେଇଟା କ'ଣ ମୁଁ କହିବି? ଆପଣ ବି ସେ ଲୋକ ଖରାପ ନଜର ଶିକାର ହେଇଛନ୍ତି? ଆପଣ ସେ ମୋର ସାନ ଭାଇ ଭଳିଆ ଥିଲା, ମୁଁ ସେ ଖରାପ କାମ କରୁଥିଲା ତାକୁ ରୋକିଲି, ମୁଁ କହିଲି ଏ କାମ ଭଲ ନୁହଁ, ତୁ ଛୋଟ ଛୁଆଟା ସୁରେଶ କ'ଣ ମୋଠୁ ବୟସରେ ସାନ, ଆମର ଯେତିକି ଅଛନ୍ତି ଗଭର୍ଣ୍ଣିଂ ବଡ଼ିରେ ତାଙ୍କଠୁ ସବୁଠୁ ସାନ, ବର୍ତ୍ତମାନ ଗଭର୍ଣ୍ଣିଂ ବଡ଼ିକୁ ତ ଡାକନ୍ତୁ। ସେ କଣ ପାଇଁ କଣ ଉଦ୍ଦେଶ୍ୟରେ ଡାକୁଥିଲା ଯେ ସେ ଜାଣିଥିବ ନା? କେବଳ ଅନ୍ତେବାସୀ ନା ବାହାର ଝିଅଙ୍କୁ ବି ଅଣାହଉଛି? ସୁରେଶକୁ ସୁରକ୍ଷା କିଏ ଦଉଛି? ସୁରେଶକୁ ଯିଏ ସୁରକ୍ଷାର ଯିଏ ଲିଡର ଅଛନ୍ତି ସେ ଦଉଥିବେ, ମନ୍ତ୍ରୀ ଦଉଥିବେ, ଆର କିଏ ଦେବ? ସେ ତ କହୁଛି ମନ୍ତ୍ରୀ ମୋ ହାତରେ, ମନ୍ତ୍ରୀକୁ କିଣି ଦେଇଛି ସିଏ, ଆମ ଡିଜାବୁଲ ମନ୍ତ୍ରୀ ସୁରେଶ ଆସୁ, ସେ ସୁରେଶର ମୋର ସାମ୍ନା ହେବ, ତାପରେ ଯାହା କଥା। ଅଧ୍ୟକ୍ଷା ଆସିଥିଲେ, କମିଶନ ଅଧ୍ୟକ୍ଷା 5 ମିନିଟ୍ ଭିତରେ ଖାଲି ଭିତର ଲୋକଙ୍କୁ ଆଲୋଚନା କଲେ, ଆପଣ ଯେଉଁମାନେ ଅଭିଯୋଗ କରିଛନ୍ତି ତାଙ୍କ ସହିତ କିଛି ଆଲୋଚନା ହେଲାନି, ଆପଣ ସନ୍ତୁଷ୍ଟ କି ସେଇଥିରେ? ନା, କ'ଣ ଆଶା କରୁଥିଲେ? କ'ଣ ବିଭିନ୍ନ ଲୋକ ଆମେ ଦେଖୁଛୁ, ମୁଁ ତ ଆସି ଆଗରୁ ସେ ପଳେଇଥିଲେ, ଆମେ ଅଭିଯୋଗ କରିଛୁ, ଆମକୁ ଡାକିକିନା ପଚାରିଥାନ୍ତେ କ'ଣ ହେଇଛି କ'ଣ ନାହିଁ ବିନା। ନିଶ୍ଚିତ ଭାବରେ ଚିନ୍ମୟୀ, ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି, ଯେଉଁମାନେ ପୂର୍ବରୁ ମଧ୍ୟ ଶୋଷଣର ଶିକାର ହୋଇଛନ୍ତି, ଏବଂ କିଭଳି ଭାବରେ ଏଠି ରାତି 12 ପରେ କଳାକାରନାମା ଚାଲୁଥିଲା ତାର ସିଧାସଳଖ ଅଭିଯୋଗ ରଖୁଛନ୍ତି, ଏବଂ ଏ ନେଇ ମନ୍ତ୍ରୀଙ୍କୁ ଅଭିଯୋଗ ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଅର୍ଥାତ୍ ମନ୍ତ୍ରୀ କେଉଁଠି ନା କେଉଁଠି ଯେଉଁ ସୁରେଶ ନାଁରେ ଅଭିଯୋଗ ଆସୁଛି ତା ସହିତ ତାର ଚାପରେ ମନ୍ତ୍ରୀ ଥିଲେ, ଏବଂ ମନ୍ତ୍ରୀ ମୋ ହାତରେ ବୋଲି ସୁରେଶ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲା ସେନେଇ ମଧ୍ୟ ଅଭିଯୋଗକାରୀ ପ୍ରତିକ୍ରିୟା ରଖୁଛନ୍ତି। ତ ଯେଉଁଭଳି ଭାବରେ ଆମେ ଦେଖୁଛୁ ଏବଂ ଅଭିଯୋଗକାରୀଙ୍କର ଯେଉଁଭଳି ଭାବରେ ଲମ୍ବା ପ୍ରତିକ୍ରିୟା ଆସୁଛି ଯେ ପୁରା ଘଟଣାରେ ବହୁ ଲୋକଙ୍କର ସମ୍ପୃକ୍ତି ରହିଛି, ବହୁ ସରକାରୀ ଅଫିସର ଯେଉଁମାନେ ଏଠିକି ଆସୁଥିଲେ ତାର ମଧ୍ୟ ଗୁମର ଖୋଲିବ ଯେତେବେଳେ ପୁରା ଘଟଣାର ତଦନ୍ତ ହେବ, କିନ୍ତୁ କେଉଁଠି ନା କେଉଁଠି ଗତକାଲି ଯେଉଁଭଳି ଭାବରେ କମିଶନ ଅଧ୍ୟକ୍ଷ ଯିଏ ରହିଛନ୍ତି ସୁଲୋଚନା ଦାସ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ସବୁ ଘଟଣାର ତଦନ୍ତ ହେବ, କିନ୍ତୁ ଯେଉଁଭଳି ଭାବରେ ଆସି ସେ ଅଭିଯୋଗକାରୀଙ୍କ ସହିତ ଆଲୋଚନା ନକରି ଯେଉଁମାନେ ଏଠାକାର କେବଳ ଅନ୍ତେବାସୀ ଏବଂ କର୍ମଚାରୀ ରହିଛନ୍ତି ତାଙ୍କ ଭିତରେ କିଭଳି ଭାବରେ 5 ମିନିଟ୍ରେ ଆଲୋଚନା କରି ତଦନ୍ତ ସାରି ଚାଲିଗଲେ ତାକୁ ନେଇ ମଧ୍ୟ